भारी भल प्रस्तावटा खाली भारी भल प्रस्ताव ता माने ए बाहागर सब टंका मु खर्च करबी अरे न्याय तो तमे बड़ बड़ चाकरी करिछ बड़ दरमा पाउछ आ ता छडा मो दरमा तो घर खर्च को नि हट अरे तमे खर्च करिवनी तो आ के करिवो हमें दिल्ली भाई मो भाग जहा को मु सच्ची दई मोबाइल भाई मोबाइल हम समिति कोनी भाई आमे होची गोटे महापुट गोटे फूलर दुईटा पाखुड़ा गोटे नदीर दुईटा धार ता छड़ा गोटे भली भौणी आमर तापाई आमे कोन भाग देबु ठीक अछि सुनो तुम दी जन को भागटा मते दे दियो बस सब टका मु गाई देबी शाबाश शाबाश रे पो शाबाश रे पुरा एते बड़ स्वार्थ पर जदि मु जानि थांती तो टंका खर्च करी एते बड़ पुलिस ऑफिसर कराई न थांती केबे करी न थांती मु कदिमु केमिति देश चाकरी करिछ टेढ़ा लगी गला पुरुणा बसा छुटा बर गछकु कोन केबे मने पकई पारिबुनी तू केबे पारिबुनी तू केबे पारि तमे करबा को बाध्य करूछ तमे बहुत कथा लुचाई रखुछ भाई तो कहि जाउछु सुतराज ए बाहागरर टंका टिए खर्च मु देई परिबे ए भगवान अरे तो भाई के टिका पूछा रे तो भाई के टिका पूछा आ पाखरे अधिक करना आवश्यक नहीं अरे कोन करे भौणी बा करे जिते टंका खर्च हो मु देबी आ से तो किछ जुक्ति करना दरकार भगवान मते भी दिन देखा थिला बापा बाहरे थाई मो सबू सुनी बापा अरे स्वामी तोर जी घर दरकार जगह दरकार अरे तू सबू नहीं जा आमर किसी लोबार नहीं যদি তু কহিবু তাহলে ঘরর সবু সম্পত্তি আমি তো অর্ডার উইল করি দেব আমি কিছু প্রতিবাদ করিবনি তুমি সহজরে মানি যাবে কথাটাকু কাহিকি না তোমার ঘর সহিত কোনসি সম্পর্ক নাই তুমি জনে চারজ पौरस्वर संतान स्वामी जहा कही गला से कथाटा कोन सत्य बापा सत्तरे कोन मु तमर कोन हे बापा नाही रे ए बापा तुमे मो मुंडरे हाथ रे कि कुह बापा ए स्वामी जहा कही गला से कथाटा कोन सत्य मु कहि परिबिनी मो तुमको कहिबो हबो बापा से फास करबा दरकार नाही ए बाहागर को मु गोटिए टंका देई परिबिनी घरर कौन अधिकार ना आसूची सोमी तू ये घर छाड़ी चले जा रे सोमी तू ये घर छाड़ी जा
ଚାଲିଗଲେ ମଙ୍ଗୁଳା ହୋଇ ବସିଥିବା ଆମ ଭଉଣୀର ବାହାଘରଟା ଭାଙ୍ଗିଯିବ। ନିଦ ଅପବାଦରୁ ସେ ଭଉଣୀଟା ଆମର ଆତ୍ମହତ୍ୟା କରିଦେବ। ଆରେ କରୁ ସେ ଆତ୍ମହତ୍ୟା, ଇଏ ଆତ୍ମହତ୍ୟା କରିବ ବୋଲି ମୁଁ ମୋ ଦାଣ୍ଡର ଭିତରେ ଛାଡ଼ ମହାତ, ଛାଡ଼ କହୁଛି, ଛାଡ଼ ମହାତ। କାହିଁକି ବାପା ଦୀର୍ଘ 30 ବର୍ଷର କଥାଟାକୁ ତମେ ତମର ଛାତି ଭିତରେ ଲୁଚାଇ ରଖିଥିଲ? କାହିଁକି ବାପା ସେ ବାଉଁଶ ତୋର ନିଆଁଟାକୁ ତମେ ସେଇ ଛାତି ଭିତରେ ଚାପି ରଖିଥିଲ? କାହିଁକି ବାପା, କାହିଁକି ତମକୁ ଆଜି ସବୁ ସତ କଥା କହିବାକୁ ହବ? ବାପା ଚୁପିଲ କାହିଁକି ବାପା? କୁହ ବାପା, ବାପା ତମେ କହୁନ କାହିଁକି? ମୁଁ କଣ ଚାହୁଁଛୁ, କଣ ଚାହୁଁଛୁ ତୁ? ସତ କଥାଟା କହିଦେଇ ତୋ ବାପାଟା ମରିଗଲା। ନାହିଁ ବାପା, ନାହିଁ। ମୋ ବାପା ହଉଛନ୍ତି ଭଗବାନ, ଭଗବାନ ସେ। ଦରକାର ନାହିଁ ଜାଣିବା ମୋର ପରିଚୟ। ସାରା ଜୀବନ ଏ ଘରେ ଜୋତା ବାହାର ବୈଠା ମାଡ଼ ଖାଇ ପଡ଼ି ରହିଲି, ତଥାପି କୌଣସି ଦିନ ଏ ଘରର ପରିଚୟ ମୁଁ ଆଉ ଖୋଜିବିନି ବାପା। କାହିଁକି ନା ମୋ ବାପା ହଉଛନ୍ତି ମୋ ପାଇଁ ବଡ଼ ଠାକୁର। ମୋ ବାପାଙ୍କର ଆଶୀର୍ବାଦ ଭଗବାନ ଠି ବଡ଼। ନାହିଁ ବାପା, ମୋର କିଛି ପରିଚୟ ଦରକାର ନାହିଁ ବାପା। ମୁଁ ଏଇ ଘରେ ତମରି ପୁଅ ହୋଇ ରହିବି ବାପା, ତମରି ପୁଅ ହୋଇ ରହିବି। ମୋ କଥା ଶୁଣ। ଆରେ ସେମାନେ ଯେମିତି ଟଙ୍କା ପାଇଁ ନିଜ ନିଜ ସ୍ୱାର୍ଥ ଦେଖୁଛନ୍ତି। ଗୋଟେ କାମ କର, ତୁ ତ ଭଉଣୀ ବାହାଘର ପାଇଁ ତୁ ଘର ଛାଡ଼ି ସହରକୁ ଚାଲି ସବୁଦିନ ଟଙ୍କା କମେଇବୁ, ସେଇଦିନ ଘରେ ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଗଲାଣି? ମୋ ଭଉଣୀ ଭାଇଟା ମୁଣ୍ଡ ମୂର୍ଖ ବୋଲି ତମେ ତାକୁ ଟଙ୍କା ରୋଜଗାର କରିବା ପାଇଁ ସହରକୁ ପଠାଇ ଦଉଛ। କାହିଁକି ବାପା, କାହିଁକି ମୋ ଭାଇଟା କଥା ଦଣ୍ଡ ଦଉଛ ବାପା? ତମେ କାହିଁକି ଦଣ୍ଡ ଦଉଛ ବାପା? ଏ ରୂପା, ତୁ ବାପାକୁ ଜମା ମନା କରିଲ ରୂପା। ସେଦିନ ରାମଚନ୍ଦ୍ର ରାତି ପାହିଥିଲେ ଅଯୋଧ୍ୟାରେ ରଜା ହୋଇଥାନ୍ତେ, କିନ୍ତୁ କଣ ହେଲା ବାପା? ଆଲୋ କଣ ହେଲା? ବାପାଙ୍କର ସତ୍ୟ ରକ୍ଷା ପାଳନ କରିବାକୁ ଯାଇ ରାମଚନ୍ଦ୍ର ସେଦିନ 14 ବର୍ଷ ବନବାସ ଗଲେ। ଆଉ ମୋ ଭଉଣୀର ସୁଖ ପାଇଁ ମୋ ବାପାଙ୍କର କଥା ମାନିବାକୁ ଯାଇ ମୁଁ ଏତିକି ଟିକେ ତ୍ୟାଗ କରିପାରିବିନି ରୂପା। ହେ ରୂପା, ତୁ ଜମା କାହାକୁ ନେବ? ଆଲୋ ମୁଁ କଣ ସବୁଦିନ ସହରକୁ ପଳେଇଯିବି?
ଆଉ ମୁଁ କଣ କେବେ ଘରକୁ ଆସିବିନି? ବାପା ତମେ ସିନା ଆଜି ଗୋଟେ ଘୃଣାରେ ବାହାରକୁ ପଠେଇ ଦଉଛ, ହେଲେ ତୁମର ମନ ଅଛି ନା ବାପା, ଯୋଉଦିନ ମୁଁ ବିଲରୁ ଘରକୁ ଫେରିବାର ଡେରି କରୁଥାଏ ତୁମେ ଏ ଗାଁରେ ବୁଲି ବୁଲି କହୁଥା, ଆରେ ତମେ ମାନେ ମୋ ଗୌରକୁ ଦେଖିଛ? ଆରେ ମୋ ଗୌରଟା କୁଆଡେ ଯାଇଛି ଏତେବେଳେ ଏଇ ଘରକୁ ଆସିନି, ତାକୁ କିଏ ଦେଖିଛ? ବାପା ଆଜି ତମ ଗୌର ତ ତୁମକୁ ଛାଡି ସହରକୁ ଚାଲି ଯାଉଛି ବାପା। ଦିନେ ନୁହେଁ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ସିଏ ସହରକୁ ଚାଲି ଯାଉଛି। ବାପା ତମେ ତାକୁ ନ ଦେଖିଲେ ବଞ୍ଚିବ କେମିତି ବାପା? ତମେ କୁହ ବାପା, ମୋ ଭାଇ এই গাঁ কতটা ছাড়ি পুকুরে ওরা ছাড়ি সে কোন আর কোথাকে চালে যায় বাবা? তুমি কোন বাবা কাহিকি ମୋ ଭାଇକି ତମେ ଏମିତି ଦଣ୍ଡ ଦଉଛ ବାପା? କେବଳ ତ ବାହାଘର ପାଇଁ ଭାଙ୍ଗି ଯାଉ ମୋ ବାହାଘର, ହେଇଯାଏ ପଛେ ମୋ ମେରି, ହେଲେ ମୋ ଭାଇକୁ ଛାଡି ମୁଁ ଗୋଟେ ବି ବଞ୍ଚି ପାରିବିନି ବାପା। ତମେ ତାକୁ ଶାସ୍ତି ଦିଅ ନା ବାପା, ତମେ ତାକୁ ଦଣ୍ଡ ଦିଅ ନା ବାପା, ମୁଁ ମରିଯିବି ବାପା, ମୁଁ ମରିଯିବି। ଆଉ ରୂପା ଖାଉ ବାପାଙ୍କ ଜିଦକୁ ତ ଆଉ ଭାଙ୍ଗିବାକୁ ଦେଲି ବାପା। ଭାବରେ ମୋର ଗୋଟିଏ ଛୋଟିଆ ଅନୁରୋଧ ରଖିବ ବାପା, ଏ ଘରୁ ଯିବା ପୂର୍ବରୁ ତମର ପାଦ ଧୂଳି ମତେ ଟିକେ ଦବନି ବାପା? ତମେ ପରା କହୁଥିଲ ଏ ଗୌରା ତୁ ରାଗିଲେ ନା ଲୁହ କାହାର? ଏଇ ଗୌରା ଆଜି କହୁଛି ବାପା ତମକୁ, ଏ ଗୌର ପାଇଁ তুমি আଜି ଗୋଟେ ଏମିତି କାହାଣୀ ଲେଖିଦେଲ, ଯୋଉ କାହାଣୀଟା ଏ ଗୌର ପାଇଁ ଗୋଟିଏ ଅମୀମାଂସିତ କାହାଣୀ ହୋଇଗଲା। କାହାକୁ କହିବି, ଶୁଣିବ କିଏ? ଏମିତି ଗୋଟେ କାହାଣୀ କହି ହଉଛି ନା ଶୁଣି ହଉଛି? ଇଏ ହଉଛି ଅକୁଆ କାହାଣୀ, ଶୁଣିବ କିଏ?